ମ୍ୟାଡ଼ାମ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆରେ ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଇଭିନିଂ କହ। ଆରେ ସନ୍ଧ୍ୟା ହେଲାଣି ପରା, ଜାଣିପାରୁନୁ କି? ହଁ ମ୍ୟାଡ଼ାମ, ସରି ସରି, ନା ପାଟିରୁ ବାହାରି ପଡ଼ିଲା ମୋର, ଆଉ କଣ କରିବି। ହଉ ଛାଡ଼େ, ଆମେ ପାଠକୁ ଯିବା। ଯାହା ତ ପଢ଼ୁଛୁ ପଢ଼ୁଛୁ ଆଉ। ଆରେ ରାମୁ, ଆଜି କ'ଣ ପଢ଼ିକି ଆସିଛୁ ତ? ମୁଁ ଯାହା କହିଥିଲି ସବୁ ପଢ଼ିଛୁ ତ? ମ୍ୟାଡ଼ାମ ମ୍ୟାଡ଼ାମ, କାଲି ପଢ଼ି ପାରିଲିନି। କାଇଁ, କ'ଣ ହେଲା କାଲି ପଢ଼ି ପାରିଲୁନୁ? ତୋତେ ବା କହିଥିଲି ଜାନୁଆରୀ 1ରୁ 5 ଭିତରେ ପରୀକ୍ଷା ଆମର ଆରମ୍ଭ ହେବ, ତୁ କ'ଣ ପଢ଼ି ଆସିନୁ? ମ୍ୟାଡ଼ାମ, କାଲି ଆମ ଗାଁ ଗୋବରା ସାଙ୍ଗରେ ତା ଶାଳୀ ଘରକୁ ଯାଇଥିଲି। ରାତି 10ଟା ଆସିକି ହବ ଆସିଲି। ବହି ଧରିକି ପଢ଼ିଲା ବେଳକୁ କରେଣ୍ଟ ପଳେଇଲା। ତାପରେ ଦେଖିଲି ଆଉ କି ପାଠ ପଢ଼ିବି ଦିଦି, ଶୋଇପଡ଼ିଲି ଆଉ। ଆରେ ତୋର କି କାମ ସେ ଗାଁ ଗୋବରା ସାଙ୍ଗରେ କାହିଁ ଯାଇଥିଲୁ? ମ୍ୟାଡ଼ାମ, ସିଏ ମୋର ପିଲାଦିନର ଦୋସ୍ତି, ଯିବିନି ନା? ଗୋବରା ମୋର ଗୋଟେ ଝିଅକୁ ବାହା ହେବୁ ଯେ ଯିବିନି ନା? କ'ଣ କ'ଣ, ଗୋବରା ତୋର ଗୋଟେ ଝିଅକୁ ବାହା ହେବ? ଆରେ ତୋ ମୁଣ୍ଡ ଠିକ୍ ଅଛି ତ? ନାଇଁ ନାଇଁ ମ୍ୟାଡ଼ାମ, ଗୋବରାର ମୋର ଗୋଟେ ଝିଅକୁ ନୁହଁ। ସିଏ ବଡ଼କୁ ବାହା ହେଲେ ମୁଁ ତାର ସାନ ଶାଳୀକୁ ବାହା ହେବି ନା। ହଁ, ସେମିତି କହୁନୁ। ସେମିତି କହିଲେ ଗୋଟେ ଅଲଗା ହିସାବରେ ଯାଉଛି। ଆଉ କ'ଣ କହୁଛୁ, ଗୋବରା ତୋର ଗୋଟେ ଝିଅକୁ ବାହା ହେବ? ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ ନାଇଁ? ହଉ ଠିକ୍ ଅଛି, ତୁ ତାର ସାନକୁ ବାହା ହ କି ତାର ବଡ଼କୁ ବାହା ହ। ହଉ, ମୋର ପ୍ରଶ୍ନର ଉତ୍ତର ଦେ, ମୁଁ ଯାହା ପଚାରୁଛି। ହଉ ହଉ ମ୍ୟାଡ଼ାମ, କୁହନ୍ତୁ। ମୁଁ ତମ ପ୍ରଶ୍ନର ଉତ୍ତର ଦେବାକୁ ରାଜି ଅଛି। ଆରମ୍ଭ କର। ହଁ, ମୁଁ ତ କାଲି ଗୋବରା ସାଙ୍ଗରେ ପଳେଇଥିଲି ତା ଶାଳୀକୁ ଦେଖିବାକୁ। ତ ଦିଦି ଆଜି ପ୍ରଶ୍ନ ପଚାରି ଉତ୍ତର କଣ କହିବାକୁ ପଡ଼ିବ। କି କଦଳୀ ପ୍ରଶ୍ନ ପଚାରେ, ମୁଁ କଣ କଦଳୀ ଚୋପା ଉତ୍ତର ଦେବି ଜାଣିପାରୁନି କିଛି। ହଇରେ ରାମୁ, ଆରେ ସିଆଡ଼େ ମୁହଁଟା କରି କ'ଣ ଚୁପ୍ ଚୁପ୍ କଥା ହେଉଛୁ? ଇଆଡ଼େ ମୁହଁ କରି କହୁନୁ ଯାହା କହିବା କଥା। ନାଇଁ ମ୍ୟାଡ଼ାମ, କିଛି ନାହିଁ, କିଛି ନାହିଁ। ମୁଁ ଭାବୁଥିଲି ମ୍ୟାଡ଼ାମ ଆମର କଣ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେଇପାରିବି ନାହିଁ ବୋଲି ସେଇ ବିଷୟରେ ଭାବୁଥିଲି। କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ପ୍ରଶ୍ନର ଉତ୍ତର ଦେବି। କହିଲେ ଦେଖିବା, ବାପାଙ୍କୁ ଇଂରାଜୀରେ କ'ଣ କହନ୍ତି? ଆ ବାପା କଣ ଫାଦର୍ସ ବୋଲି କୁହନ୍ତି। ଆଉ ବାପା କଣ, ଆପଣ କଣ ଜାଣିନାହାନ୍ତି? ଏଇ ଛୋଟ କଥା ଗୋଟେ ପଚାରୁଛନ୍ତି। ହଉ ରହ, ମୁଁ ପଚାରି ପଚାରି ତ ଯାଉଛି, ତୁ କ'ଣ କେମିତି କହୁଛୁ ମୁଁ ଦେଖିବିନି କି? ନହେଲେ ତୋ ଚୋପା ଛଡ଼େଇ ଦେବି। ଆଉ କହିଲୁ ଦେଖିବା ରାମୁ, ଜେଜେମାକୁ ଇଂରାଜୀରେ କ'ଣ କହନ୍ତି? ଏ ମ୍ୟାଡ଼ାମ, ଏ ଛୋଟ କଥା ପଚାରୁଛନ୍ତି ନା? ଆ ଜେଜେମା କଣ କହନ୍ତି, ଜେଜେମା କଣ କହନ୍ତି, କଣ କହନ୍ତି, ଗାଣ୍ଡୁଆ ମଦର ବା କହନ୍ତି। ଏ ଗାଣ୍ଡୁଆ ମଦର ନୁହଁ, ଗ୍ରାଣ୍ଡ ମଦର ବୋଲି କହନ୍ତି, ବୁଝିପାରିଲୁ? କ'ଣ ତୁ ପାଠ ପାଠ କିଛି ପଢ଼ୁନୁ, ଖାଲି ତ ଗୋବରା ଘରକୁ ପଳଉଛୁ। ଆଁ, ହଉ ରାମୁ, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଭଲସେ ଠିକ୍ ସେ ଦେବୁ, ନହେଲେ ଏଥର ବାଡ଼ି ପକେଇବି, ହେଲା? ନାଇଁ ମ୍ୟାଡ଼ାମ, ଏତେ ସବୁ ପ୍ରଶ୍ନ ପଚାରିଲେ ମୁଁ କହିପାରିବିନି, ନହେଲେ ଘରକୁ ପଳେଇ ଯାଉଛି। ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ମୁଁ ଗୋଟେ ତମକୁ ପ୍ରଶ୍ନ ପଚାରିବି। ବେଶୀ ନା, ଗୋଟେ ଛୋଟ ସାଧାରଣ ପ୍ରଶ୍ନଟେ ପଚାରିବି। ଆପଣ ଟିକେ କହିବେ, ମୁଁ ଆମ ରାମୁର ତା ମାଇପର ସାନ ଭଉଣୀ ପଚାରିବି ଆଉ ତା ଶାଳୀକି ଆଉ। କାଇଁ, କ'ଣ ପଚାରୁଛୁ ପଚାର, ଦେଖିବା କେମିତିକା ପ୍ରଶ୍ନ ପଚାରୁଛୁ ତୁ। ମ୍ୟାଡ଼ାମ, ବରା ଆଉ ପାକୁଡ଼ିକୁ ଇଂରାଜୀରେ କଣ କହନ୍ତି? ତାକୁ ମୁଁ ଜାଣିପାରୁନି, ଟିକେ କହିଦେବେ କି? ଏ ଅଜବ କଥା ଗୁଡ଼ା କ'ଣ ପଚାରୁଛୁ? ମୁଁ ଯେତିକି କଥା ଦେଖ, ତୁ ସେତିକି କଥାଟା କହିବୁ ନା ଆଉ। ବରା ପାକୁଡ଼ି ଇଂରାଜୀରେ କ'ଣ କହନ୍ତି, କିଏ ଗୋଟେ ଯେମିତି ମାଷ୍ଟର। ହଁ। ହଉ ମ୍ୟାଡ଼ାମ୍, ହଉ। ଯଦି ପଚାରିବେ, ତାହେଲେ ଆଉ ଟିକେ ଭଲ ଭାବରେ, ଟିକେ ଭଲ କୋଶ୍ଚିନ୍ ଟିକେ ପଚାରନ୍ତୁ। ମୁଁ ଯେମିତି ଆନ୍ସର୍ଟା ଠିକ୍ ସେ କହିପାରିବି। ହେଲା କି? ପଚାରନ୍ତୁ। ଆଚ୍ଛା ରାମୁ, କହିଲୁ, ଏ ଫର୍ ଆପଲ୍ ଯେମିତି, ଏରେ ଆଉ କ'ଣ ଶବ୍ଦ ହବ? ମ୍ୟାଡ଼ାମ୍, ଏଇ ପ୍ରଶ୍ନ ସାଧାରଣ, ମୁଁ ଆରାମସେ କହିଦେବି ଆଉ ଆପଣ ଶୁଣିଲେ ଖାଲି ହସିବେ ଆଉ। ସାଧାରଣ ପ୍ରଶ୍ନ ପରା। କାଇଁ, କହିଲୁ କହିଲୁ, ଦେଖିବା, କହ। ଆଉ କ'ଣ କ'ଣ ପ୍ରଶ୍ନଟା ଆଉ ଥରେ ଟିକେ ପଚାରିଲେ, ଆଉ ଥରେ କହିଲେ, ଟିକେ ମନେ ପଡ଼ିଲାନି ତ। ମୁଁ କହିଲି, ଏ ଫର୍ ଆପଲ୍ ଯେମିତି, ତ ଏରେ ଆଉ କ'ଣ ଶବ୍ଦ ହେବ କହ। ହଁ ମ୍ୟାଡ଼ାମ୍, ମନେ ପଡ଼ିଲା। କହୁଛି କହୁଛି, ଶୁଣନ୍ତୁ। ଏ ଫର୍ କ'ଣ ହବ? ଏ ଫର୍ କ'ଣ ହବ? ହଁ, ମନେ ପଡ଼ିଲା ମ୍ୟାଡ଼ାମ୍। ଏ ଫର୍ ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁମେ ଗାଈ। ହେ, ବକବାସ କ'ଣ କରେ ଗୋଟେ। ଇଆଡ଼େ ସିଆଡ଼େ ଗୋଟେ ଜୁଟେଇକିରି କହିକିରି କହୁଛି ଏଇଠି। କହିଲା ମୁଁ ଜାଣିଛି ପ୍ରଶ୍ନର ଉତ୍ତର। ଚାଲ ଚାଲ, ପଳା ଆଜି। ଆଜି ଟ୍ୟୁସନ୍ ନାହିଁ, କାଲିକି ଆଇବୁ, ଯା। ମୋ ମୁଣ୍ଡ ଖରାପ କରିଦେଲାଣି ସକାଳୁ। ମ୍ୟାଡ଼ାମ୍, ଉତ୍ତରଟା ମୁଁ କ'ଣ ଠିକ୍ ଦେଇନି କି? ମ୍ୟାଡ଼ାମ୍, ମତେ ଲାଗୁଛି ଉତ୍ତର ଠିକ୍ ଦେଇଛି, ଆପଣ ବୁଝିପାରୁନଥିବେ ଲାଗୁଛି। ହଉ, ମୁଁ ଯାଉଛି, କାଲିକି ଆସେ। ମ୍ୟାଡ଼ାମ୍, ଗଲି, ବାଏ ବାଏ। କାଲିକି ଆସିବି ଆଉ ଥରେ, ପୁଣି ଭଲସେ ପଢ଼େଇବେ ଆପଣ। Bye madam. ହେ, ଏମିତିଆ ପିଲା ପାଠ ପଢ଼ିବ, ତା ନିଜର ମୁଣ୍ଡ ଖରାପ ହେଇକି ଆଉ କ'ଣ କ'ଣ ହେଇଯିବ। ହେତ୍ ତେରିକା।